ବଟମ ଛତୁ ମସଲା କରିବା ପାଇଁ ପିଆଜ, ଅଦା, ରସୁଣ, ଜିରା, ଧନିଆ, ଗୁଜୁରାତି, ଲବଙ୍ଗ ସବୁ ମୁଁ ବାଟିକି ଏଠି ଭାଜି ଦେଇଛି। ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଠି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଥଣ୍ଡା କରିଦେଇଛି ଗ୍ରାଇଣ୍ଡର ଜାରରେ। ଏଠି ଜିରା ଛୁଙ୍କ କରି ସେଇ ମସଲାକୁ ମୁଁ ଆଉଥରେ ଭଲକି କଷି ଦେଇଥିଲି। ଛତୁ ତ ଆଗରୁ ମୁଁ ଭାଜିକି ଲୁଣ ହଳଦୀ ପକେଇକି ଭାଜିକି ଛତୁ ରଖିଦେଇଥିଲି। ଏଠି ମସଲା ଟିକେ ହେଇଗଲାଣି। ସେଥିରେ ଜିରା, ହଳଦୀ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା, ଲୁଣ ସବୁ ଏକା ସାଙ୍ଗରେ ପକେଇକି ମୁଁ ତାକୁ ଛକ ମସଲାଟାକୁ ଭଲକି କଷିଦେଲି। କଷି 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 ଏଠି ଛତୁ, ଭଜା ଛତୁକୁ ସେଥିରେ ଆଡ଼୍ କରିକି ସେତାକୁ ତାକୁ ମଧ୍ୟ ଭଲକି ମୁଁ କଷି ଦେଇଥିଲି। ଏଠି କଷି ସାରିଲା ପରେ ତାକୁ ମୁଁ ଢାଙ୍କୁଣୀ କରିକି ଘୋଡ଼େଇ ଦେଇଥିଲି। ଘୋଡ଼େଇ ସାରିଲା ପରେ ଏଠି ଛତୁ ଟିକେ ସଫ୍ଟ ହେଇ ଆସିଲାଣି। ତାକୁ ମୁଁ ଆଉ ଟିକେ ଭଲକି ସେଥିରେ କଷିଦେଲି। କଷି କଷି ଏଥିରେ ପାଣି ଯୋଗାଇ ଦେଇଥିଲି। ଛତୁ ବି ଆମର ଏଠି ହେଇଗଲାଣି। ଏଥରକ ମୁଁ ତାକୁ ଜାଗାକୁ କାଢ଼ିଦେଲି। ସାଙ୍ଗମାନେ, ଏଥିରେ ଲାଷ୍ଟରେ ମୁଁ କ'ଣ ପକେଇଲି, ସେଇଟା ମୋତେ କମେଣ୍ଟରେ କୁହନ୍ତୁ। ରହିଲି, ଜୟ ଜଗନ୍ନାଥ। ଏବେ ଛତୁ ମସଲା ମୋର ରେଡ଼ି।